ଓମ୍ଶାନ୍ତି ଅଣତିରିଶ ପାଞ୍ଚ ଉଣେଇଶର ମହାବାକ୍ୟ ମଧୁର ସନ୍ତାନ ଗଣ ସବୁଠାରୁ କଡ଼ା ରୋଗ ହେଉଛି କାହାର ନାମ ରୂପରେ ଆକର୍ଷିତ ହେବା ଅନ୍ତର୍ମୁଖୀ ଏହି ରୋଗକୁ ଯାଞ୍ଚ କର ଏବଂ ଏହି ରୋଗରୁ ମୁକ୍ତ ହୁଅ ପ୍ରଶ୍ନ ନାମ ରୂପର ରୋଗକୁ ସମାପ୍ତ କରିବାର ଉପାୟ କ'ଣ ଏହା ଦ୍ଵାରା କ'ଣ କ'ଣ କ୍ଷତି ସବୁ ହେଉଛି ଉତ୍ତର ନାମ ରୂପର ରୋଗକୁ ସମାପ୍ତ କରିବା ପାଇଁ ଏକମାତ୍ର ବାବାଙ୍କ ସହିତ ସଚା ସଚା ସ୍ନେହ ରଖ ଯଦି ଯୋଗ କରିବା ସମୟରେ ବୁଦ୍ଧି ଚଞ୍ଚଳ ହେଉଛି କୌଣସି ଦେହଧାରୀ ଆଡ଼କୁ ଯାଉଛି ତେବେ ବାବାଙ୍କୁ ସତ୍ ସତ୍ ଶୁଣାଇ ଦିଅ ସତ କହିଲେ ବାବା କ୍ଷମା କରିଦେବେ ଡାକ୍ତରଙ୍କୁ ରୋଗ ଲୁଚାଅ ନାହିଁ ବାବାଙ୍କୁ ଶୁଣାଇବା ଦ୍ୱାରା ତୁମେ ସତର୍କ ହୋଇଯିବ ବୁଦ୍ଧି ଯଦି କାହାର ନାମ ରୂପରେ ଯୋଡ଼ି ହୋଇଯିବ ତେବେ ବାବାଙ୍କ ସହିତ ବୁଦ୍ଧି ଲାଗିବ ନାହିଁ ସେମାନେ ସଦା ସେବା ବଦଳରେ ଅପସେବା କରିବେ ବାବାଙ୍କର ନିନ୍ଦା କରାଇବେ ଏହିପରି ନିନ୍ଦୁକମାନେ ବହୁତ କଠିନ ଦଣ୍ଡର ହକଦାର ହୋଇଥାନ୍ତି ଓମ୍ ଶାନ୍ତି ଏବେ ତୁମେମାନେ ଜାଣିଗଲ ଯେ ସମସ୍ତଙ୍କୁ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳିବାକୁ ଯାଉଛି લોકીકર મધ્યાં ભાઈ ઠંડી કે સંપત્તિ મેળ ન એટલે ભાઈ બાણબી અમાત્યેકં અવસ્થા સંબંધે કે જણાવી એ સબ્ર સમાચાર બાબા નિકટકુ આસુ କୌଣସି ବି ଦେହଧାରୀର ନାମ ଏବଂ ରୂପର ବନ୍ଧନରେ କେତେ ବାନ୍ଧି ହୋଇଯାଇଛ ମୋ ଆତ୍ମାର ବୃତ୍ତି କେଉଁ ଆଡ଼କୁ ଯାଉଛି ଆତ୍ମା ନିଜେ ଜାଣିଛି ଯେ ମୋତେ ନିଜକୁ ଆତ୍ମା ହିଁ ମନେ କରିବାକୁ ହେବ ମୋ ବୃତ୍ତି ଏକମାତ୍ର ଶିବ ବାବାଙ୍କ ଆଡ଼କୁ ଯାଉଛି ନା ଅନ୍ୟ କୌଣସି ଦେହଧାରୀର ନାମ ଏବଂ ରୂପ ଆଡ଼କୁ ଯାଉଛି ଯେତେ ଦୂର ସମ୍ଭବ ନିଜକୁ ଆତ୍ମା ମନେକରି एकमत्र बाबाको मन पकेवा बा। आउसु भुली निज हृदयको पचार जे म मन बाबा व्यतीत अन्य आडे जाउ नै त कोनोसी व्यवसाय इत्यादि आडको कम्बा घर गृहस्थ मित्र सम्बन्धी आडको बुद्धि चली चाहिँ नै तपाईँ अन्तर्मुखी होई निजर जांच गर्दा हे जगत शिव बाबा सहित हिँड लग एठार तुमे शिव बाबा हिँड ମନେ ପକାଇବା ପାଇଁ ବସିଛ ତେବେ କେହି ଆଖି ଖୋଲିକରି ବସନ୍ତୁ ଅଥବା ଆଖି ବନ୍ଦ କରି ବସନ୍ତୁ ଏସବୁ ତ ବୁଦ୍ଧିର କଥା ନିଜର ହୃଦୟକୁ ପଚାରିବାକୁ ହେବ ବାବା କ'ଣ ବୁଝାଉଛନ୍ତି ଆମକୁ ତ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ ଏଠାରେ ଯେଉଁମାନେ ବସିଛନ୍ତି ସେମାନେ ତ ଏକମାତ୍ର ଶିବ ବାବାଙ୍କ ସ୍ମୃତିରେ ହିଁ ରହିଥିବେ ତୁମକୁ ଦେଖିବେ ନାହିଁ କାରଣ ସେମାନଙ୍କରୁ କାହା ଅବସ୍ଥା ସମ୍ବନ୍ଧରେ କିଛି ବି ଜଣା ନାହିଁ ସମସ୍ତଙ୍କର ସମାଚାର ବାବାଙ୍କ ପାଖକୁ ଆସୁଛି ସେ ଜାଣିଛନ୍ତି କିଏ କିଏ ବହୁତ ଭଲ ସନ୍ତାନ ଯାହାଙ୍କର ବୁଦ୍ଧି ସ୍ୱଚ୍ଛ ସେମାନଙ୍କର ବୁଦ୍ଧିଯୋଗ ଅନ୍ୟ କେଉଁ ଆଡ଼କୁ ଯାଉ ନାହିଁ ଏମିତି ବି ବହୁତ ଅଛନ୍ତି ଯେଉଁମାନଙ୍କର ବୁଦ୍ଧିଯୋଗ ଅନ୍ୟ ଆଡ଼କୁ ଚାଲିଯାଇଥାଏ କେତେକ ସନ୍ତାନ ମୁରଲି ଶୁଣିବା ଦ୍ୱାରା ପରିବର୍ତ୍ତନ ହୋଇଯାଇଥାନ୍ତି ଅନୁଭବ କରନ୍ତି ଯେ ଏହା ଆମର ଭୁଲ ବାସ୍ତବରେ ଆମର ଦୃଷ୍ଟି ବୃତ୍ତି ଠିକ୍ ନଥିଲା ଏବେ ଏହାକୁ ଠିକ୍ କରିବାକୁ ହେବ ଖରାପ ବୃତ୍ତିକୁ ଛାଡ଼ିବାକୁ ହେବ ଏକଥା ବାବା ବୁଝାଉଛନ୍ତି ଭାଇ ଭାଇକୁ କେବେ ବି ବୁଝାଇ ପାରିବେ ନାହିଁ ତେବେ ବାବା ଦେଖୁଛନ୍ତି ଏହାର ଦୃଷ୍ଟି ବୃତ୍ତି କିପରି ବାବାଙ୍କୁ ସମସ୍ତେ ନିଜ ହୃଦୟର ସମାଚାର ଶୁଣାଉଛନ୍ତି ଶିବ ବାବାଙ୍କୁ ନିଜର ସବୁ ସମାଚାର ଶୁଣାଉଛନ୍ତି ତେବେ ଦାଦା ମଧ୍ୟ ବୁଝିଯାଉଛନ୍ତି ପ୍ରତ୍ୟେକଙ୍କର ଶୁଣିବା ଦ୍ୱାରା ବା ଦେଖିବା ଦ୍ୱାରା ସବୁ ବୁଝିଯାଉଛନ୍ତି ଯେପର୍ଯ୍ୟନ୍ତ ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ କିପରି ବା ଜାଣିବେ ଏମାନେ କ'ଣ କହୁଛନ୍ତି କାର୍ଯ୍ୟକଳାପରୁ ସେବାରୁ ବୁଝିଯାଉଛନ୍ତି ଯେ ଏମାନଙ୍କ ଭିତରେ ବହୁତ ଦେହ ଅଭିମାନ ରହିଛି ଅଥବା କମ୍ ରହିଛି ଏହାଙ୍କର କାର୍ଯ୍ୟକଳାପ ଠିକ୍ ନାହିଁ କାହାର ନା କାହାର ନାମ ରୂପରେ ବାନ୍ଧି ହୋଇଯାଇଛନ୍ତି ବାବା ପଚାରୁଛନ୍ତି କାହା ପାଖକୁ ବୁଦ୍ଧି ଚାଲିଯାଉଛି କି କେହି ତ ସତ୍ୟ ସମାଚାର ଶୁଣାଉଛନ୍ତି କେହି କେହି ତ ନାମ ରୂପରେ ଏପରି ବାନ୍ଧି ହୋଇଯାଇଛନ୍ତି ଯାହାକି ଶୁଣାଉନାହାନ୍ତି ତେବେ ନିଜର ହିଁ କ୍ଷତି କରୁଛନ୍ତି ଆତ୍ମା ହିଁ କର୍ମ ବିକର୍ମ କରିଥାଏ ଏହି ଶରୀରରେ କୌଣସି କାମର ନୁହେଁ ତେଣୁ ମୁଖ୍ୟ କଥା ହେଲା ନିଜକୁ આત્મા મને કરીબા દરકાર જીબા દરકાર જે કીચે આત્મા હિ કરી થાય એમ સૌ આત્મા ઘરકુ ફેરવાણુ એ જ્ઞાન મળી છે પી કે જ્ઞાન મળી જે આત્મા અભિમા સમસ્ત ભાઈ ભાઈ બાબા ઉચ્ચ ભાઈ પરસ્પર પ્રતિ ଆକର୍ଷିତ ହେବା ଦ୍ୱାରା ବହୁତ ଡିସର୍ଭିସ୍ କରୁଛନ୍ତି ସେଥିପାଇଁ ବାବା କହୁଛନ୍ତି ଆତ୍ମ ଅଭିମାନୀ ଭବ ଏଥିରେ ହିଁ ବହୁତ ମେହନତ ରହିଛି ପାଠପଢ଼ାରେ ଅନେକ ବିଷୟବସ୍ତୁ ରହିଥାଏ ଭାବୁଛନ୍ତି ମୁଁ ଏଥିରେ ଫେଲ ହୋଇଯିବି ତେବେ ଗୋଟିଏ ବିଷୟରେ ଫେଲ୍ ହେବା କାରଣରୁ ଅନ୍ୟ ବିଷୟରେ ମଧ୍ୟ ଢିଲା ହୋଇଯାଉଛନ୍ତି ଏବେ ତୁମର ଆତ୍ମା ବୁଦ୍ଧିଯୋଗ ବଳ ଦ୍ୱାରା ସୁନାର ପାତ୍ର ହୋଇଯାଉଛି ଯୋଗ ନାହିଁ ତେଣୁ ଜ୍ଞାନର ଧାରଣା ମଧ୍ୟ କମ୍ ହେଉଛି ତେଣୁ ଶକ୍ତି ରହୁନାହିଁ ଯୋଗର ଶକ୍ତି ନାହିଁ ତେବେ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଟେ ବାବା ବୁଝାଉଛନ୍ତି ପିଲାମାନଙ୍କୁ ନିଜର ଅବସ୍ଥାକୁ କେତେ ଉଚ୍ଚ କରିବା ଦରକାର ଯୋଗକୁ ଦେଖିବାକୁ ହେବ ମୁଁ ସାରା ଦିନ ଭିତରେ କୌଣସି ବେନିୟମ କାର୍ଯ୍ୟ ତ କରୁନାହିଁ ଯଦି ଏଭଳି କୌଣସି ଅଭ୍ୟାସ ଅଛି ତୁରନ୍ତ ଛାଡ଼ିଦେବା ଉଚିତ ପରନ୍ତୁ ମାୟା ପୁଣି ଦୁଇ ତିନି ଦିନ ପରେ ଭୁଲ କରାଇ ଦେଉଛି ବାବାଙ୍କୁ ମନେ ପକାଇଲେ ହିଁ ପାପ ଭସ୍ମ ହୋଇଯିବ ତୁମେମାନେ ଜାଣିଛ ପବିତ୍ରତା ପାଇଁ ହିଁ ମେହନତ କରିବାକୁ ହେବ ପାଠପଢ଼ାରେ ଏତେ ମେହନତ ନାହିଁ ଏହା ଉପରେ ସନ୍ତାନମାନଙ୍କୁ ବହୁତ ଧ୍ୟାନ ଦେବା ଦରକାର ତେବେ ବାବା କହୁଛନ୍ତି ପ୍ରତ୍ୟେକ ଦିନ ନିଜକୁ ପଚାର ମୁଁ କୌଣସି ବିନିୟମ କାମ ତ କରୁନାହିଁ कहाँ नाम रूपले आकर्षित त हो नै काहाको देखि पल परिना कर्मेन्द्रद्वारा कमणी बेनियम कार्य कर्ज्यु त पुरुना शरीर बेलकुल स्नेह र उचित नुहा देह अभिमान अटे अनासक्त र उचित प्रकृत स्नेह एकम्र बाबा सहित दरकार बाकी सहित अनासक्त स्नेह જદીઓ તુમર સંતાન ઇત્યાદી અરંતુ પરંતુ પ્રતિ આસક્તિ ન રૂ તુમે જા છ જાહા વિનાશ હોજ તણુ સતિ સ્નેહ ઉચિત કેવળ સહિત સ્નેહ પ્રતિ સ્નેહ અર્થાત ભાવ ઉચિત સારાંશ એક નંબર

ନିଜର ସ୍ଥିତିକୁ ଏପରି ଆତ୍ମ ଅଭିମାନୀ କରିବାକୁ ହେବ ଯାହାଦ୍ୱାରା ନିଜ ଶରୀର ପ୍ରତି ମୋହ ମଧ୍ୟ ନଥିବ ବରଦାନ କର୍ମବନ୍ଧନକୁ ସେବାର ବନ୍ଧନରେ ପରିବର୍ତ୍ତନ କରି ସମସ୍ତଙ୍କଠାରୁ ଅଲଗା ଏବଂ ପରମାତ୍ମାଙ୍କର ପ୍ରିୟ ହୁଅ ଡିଟେଲସ୍ ପରମାତ୍ମା ସ୍ନେହୀ ବିସ୍ତାର ବ୍ରାହ୍ମଣ ଜୀବନର ଆଧାର କିନ୍ତୁ ତାହା ଯେତେବେଳେ ପ୍ରାପ୍ତ ହେବ ସେତେବେଳେ ସମସ୍ତଙ୍କଠାରୁ ଅଲଗା ହୋଇଯିବ ଯଦି ଘର ଗୃହସ୍ଥର ରହୁଛ ତେବେ ବି ସେବା କରିବା ପାଇଁ ହିଁ ରହୁଛ ତେଣୁ କେବେ ହେଲେ ଏଭଳି ଭାବ ନାହିଁ ଯେ ମୋର ହିସାବ କିତାବ ଅଛି ବା କର୍ମବନ୍ଧନ ରହିଛି କିନ୍ତୁ ମୁଁ ସେବା କରୁଛି ସେବାର ବନ୍ଧନରେ ବାନ୍ଧି ହେବା ଦ୍ୱାରା କର୍ମବନ୍ଧନ ସମାପ୍ତ ହୋଇଯିବ ଯଦି ସେବାର ଭାବନା ନାହିଁ ତେବେ କର୍ମବନ୍ଧନ ଅଧିକ ଆକର୍ଷିତ କରିବ ଯେଉଁଠି କର୍ମବନ୍ଧନ ଅଛି ସେଠାରେ ଦୁଃଖର ଅନୁଭବ ହେବ वार बन्धन खुसी र अनुभव गरीपर्म से बन्धनको सेवार बन्धनर परिवर्तन कि न्यारा प्यारा अर्थात स्वतंत्र रुह तेबे परमात्मा प्रिय हुल श्रेष्ठ आत्मा तांको ति द्वारा प्रत्येक परिस्थिति को अतिक्रम करी गरिजा